ଅଛନ୍ତି ଦୂତି ଭାଇଙ୍କୁ ଆମେ ପାରାଦୀପରୁ ଦୂତି ଭାଇଙ୍କର ଅବଦାନ ଏଠି ବହୁତ ସେ ଆମକୁ ସହଯୋଗ କରିଛନ୍ତି ତାଙ୍କ ପାଖରେ ଆଉ ଅନ୍ୟାନ୍ୟ ଆମ ଏଇଠିକା ସ୍ଥାନୀୟ ବାସିନ୍ଦା ସମସ୍ତେ ଅଛନ୍ତି ଆମ ଗହଣରେ ଯେଉଁ ଅଛନ୍ତି ବିଜୁ ଭାଇ ଆଉ ରଜତ କର ମଧ୍ୟ ଆଉ ସନ୍ତୋଷ ତ୍ରିପାଠୀ ମଧ୍ୟ ସମସ୍ତଙ୍କୁ ଆମେ ତାଙ୍କୁ ସ୍ୱାଗତ କରିବା ଆଉ ଗୋଟେ ସମସ୍ତଙ୍କର ମଙ୍ଗଳ କାମନା କରି ଗୋଟେ ହରିବୋଲ ଦେବା ସମସ୍ତଙ୍କର ମଙ୍ଗଳ ହଉ ବୋଲାନ ଆପଣମାନଙ୍କୁ ଆମେ ପୂର୍ବରୁ ଅନେକ ଥର ବସିଛେ ଆମେ ଆଲୋଚନା କରିଛେ ଆମ କଥା ବି ଆମେ ପରସ୍ପର ଭିତରେ ବାଣ୍ଟିଛେ ତେବେ ମୁଁ ଅଧ୍ୟାପକ ସନ୍ତୋଷ କୁମାର ତ୍ରିପାଠୀ ପ୍ରଫେସର ସନ୍ତୋଷ ତ୍ରିପାଠୀଙ୍କୁ ଅନୁରୋଧ କରିବି ଯେ ଏଇ ମାଧବ ପୀଠ ପ୍ରକୃତରେ କ'ଣ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମାମୁଙ୍କର ସେ ସମ୍ପର୍କରେ କିଛି ମତ ରଖିବା ପାଇଁ ମୁଁ ସନ୍ତୋଷ ତ୍ରିପାଠୀଙ୍କୁ ଅନୁରୋଧ କରୁଛି। ଚାରୋଟି ଦିଗ ଉପରେ ସବୁବେଳେ ଗୁରୁତ୍ୱ ଦିଆଯାଏ। ଯେତେବେଳେ ଏଇଭଳି ଗୋଟିଏ ଜିନିଷ ଲୋକାଚାର ଭିତରେ ବା ଲୋକମାନସ ଭିତରେ ବର୍ଷେ ଥାଉ ହଜାର ବର୍ଷ ଥାଉ ସେ ଯିଏ ଜୀବିତ ଥାଏ ତାକୁ ଆମେ ଯେତେବେଳେ ଶାସ୍ତ୍ରୀୟକରଣ କରିଥାଏ ତାକୁ ଯେତେବେଳେ ଆମେ ଗୋଟେ ବିଧି ସହିତ ନିଏ ସେତେବେଳେ ତାକୁ ଚାରୋଟି ଦିଗକୁ ଦେଖାଯାଏ। ପ୍ରଥମ ଦିଗ ହେଉଛି ପ୍ରାମାଣିକତା ନୁହେଁ, ଆଦୌ ପ୍ରାମାଣିକତା ଯୁକ୍ତି ନୁହେଁ, ତାକୁ ଆମେ କୁହାଯାଏ ବିଶ୍ୱାସ। ତେଣୁ ଏଇ ବିଶ୍ୱାସଟି କେତେ ବର୍ଷରୁ ଆସିଛି କେମିତି ରହିଛି ଆପଣମାନେ ଆପଣଙ୍କ ଏରିଆରେ ଜାଣିଥିବେ। ମାଧବକୁ ନେଇ ସେ ମାମୁଁ ହେବେ ମଉଳା ହେବେ ଇଏ ବିଶ୍ୱାସ। ଦ୍ୱିତୀୟ ଜିନିଷ ହେଉଛି ଯେତେବେଳେ ଆପଣ ଗୋଟେ ଶାସ୍ତ୍ରୀୟକରଣ କରିବେ ସେଠି ବର୍ତ୍ତମାନ ଆମର ଯେମିତି ହଠାତ୍ ହେଇଯାଉଛି ଆମେ ଆନ୍ଦୋଳନ କରିବୁ ଅମ କରିବୁ ସେସବୁ ହୁଏନି, କାରଣ ଲୋକ ବିଶ୍ୱାସଟା କୌଣସି ଆନ୍ଦୋଳନ ଭୟରେ ତିଆରି ହୁଏ। ଆମକୁ ଧୈର୍ଯ୍ୟର ସହିତ କରିବାକୁ ପଡ଼ିବ, ଧୈର୍ଯ୍ୟର ସହିତ ଆମେ ଆମ ଅଞ୍ଚଳରେ ରହିଥିବା ବିଶ୍ୱାସଟାକୁ ବର୍ତ୍ତମାନ ଓଡ଼ିଶାର ସମୂହ ଲୋକଙ୍କ ଉପରେ ନଦିବା। ଆମେ ଆଗ ଲଦୁଛେ, ସେ ଗ୍ରହଣ କଲାପରେ ଆମ ଲଦିବାଟା ହେଇଯିବ ଭକ୍ତି ବିଶ୍ୱାସଯୋଗ୍ୟ। ଏଇଟା ଦ୍ୱିତୀୟ ଷ୍ଟେଜ୍। ତୃତୀୟ ଷ୍ଟେଜ୍ ହେଉଛି ଯେତେବେଳେ ଆମେ ଗୋଟେ ଜିନିଷକୁ ଶାସ୍ତ୍ରୀୟକରଣ କଲେ ତା'ର ଦୀର୍ଘସ୍ଥାୟିତ୍ୱ କେମିତି ରହିବ। ମୁଁ ଆପଣଙ୍କୁ ମଝିରେ ପଚାରିଲି ଯଦି ମାଳା ଯାଉଥିଲା କିଛି ପ୍ରମାଣ ରଖିଛନ୍ତି କି କେବେ ମାଳା ବନ୍ଦ ହେଲା? ସେମିତି ଆଜି ଆମେ ଗୋଟେ କାମ କରୁଥିବା ସିଏ ପାଞ୍ଚ ବର୍ଷ ପରେ ବନ୍ଦ ହୋଇଯିବ କି? ତା'ର ଦୀର୍ଘସ୍ଥାୟିତ୍ୱ କେମିତି ହୋଇପାରିବ ତା ପାଇଁ ଭିତ୍ତି ତିଆରି ହେବ। ଚତୁର୍ଥ ହେଉଛି ଆପଣମାନଙ୍କର ଶୁଦ୍ଧତା ପବିତ୍ରତା ଲୋକାଚାର ଶାସ୍ତ୍ରାଚାର ଏବଂ ବିଧି ଉପଚାର ତାକୁ କୁହାଯାଏ ଉପାସନା ତତ୍ତ୍ୱ। ସବୁଠି ଗୋଟେ ପୂଜା ପଦ୍ଧତି ବିଧି ଥାଏ, ଜଗନ୍ନାଥଙ୍କର ଗୋଟେ ବିରାଟ ପୂଜା ପଦ୍ଧତି ଗୋଟେ ବିଧି, ସେଥିରେ ଶାସ୍ତ୍ରୀୟ ବିଧି ଅପେକ୍ଷା ଦେଖିବ ବହୁ ସାର ତ ନିଶ୍ଚିତ କହିବେ ବୌଦ୍ଧ ତନ୍ତ୍ର ଜୈନ ଅନେକ ସେଠି ଶୈବ ଗାଣପତ୍ୟ ସମସ୍ତଙ୍କର ସ୍ତୋତ୍ର ରହିକି ମିଶିଯାଇଛି, କିନ୍ତୁ ସେଥିରେ ବାସୁଦେବ ତତ୍ତ୍ୱଟି ହିଁ ମୂଳ। ତାପରେ ଅନ୍ୟମାନେ ମିଶିଛନ୍ତି, ଆମେ ଯେତେବେଳେ ଏଇଟାକୁ ନେବା ତାଙ୍କର ତେର ପର୍ବ ଥିଲା, 164 ପ୍ରକାର ଉପପର୍ବ ରହିଥିଲା, ଆମେ ଗୋଟେ ଜିନିଷ ବର୍ତ୍ତମାନ ଯୋଡ଼ିଲେ ଆଗରୁ ପ୍ରଥମାଷ୍ଟମୀ ସେଠି କେମିତି ତିଆରି ହୁଏ ସେ ବିଷୟରେ ଜାଣିବା, ତାଙ୍କ ସହିତ ଆମେ ମିଶିବା ସିଏ ଆମକୁ ଗ୍ରହଣ କରିବେ, ତେଣୁ ସିଏ ବିଧିଟି କ'ଣ ଜାଣି ସେହି ଅନୁସାରେ ସେମାନଙ୍କ ସହିତ ଆଲୋଚନା କରି ସେ ବିଧିରେ କ'ଣ କରାଯାଏ ସେଠି କେମିତି ଜଗନ୍ନାଥଙ୍କୁ ପ୍ରଥମାଷ୍ଟମୀ କରାଯାଏ କ'ଣ କ'ଣ ହୁଏ ତାକୁ ଆପଣ ପବିତ୍ରତାର ସହିତ ନେବେ। ପ୍ରଦର୍ଶନ ମୁଖୀନତା ଆଦୌ ନୁହେଁ, ମୁଁ ଦେଖେଇବି ଏଇଠି ଆମେ କଲୁ ନିଆଳିବାଲା, ସେଠୁ ଆର ବର୍ଷ ଆସିକି ଆଉ ଗୋଟେ ସିଆଳିବାଲା କହିବେ ଆମର ଗୋଟେ ସିଆଳି ମାଧବ ଅଛନ୍ତି ପ୍ରଭୁ ଆମେ ବି କରିବୁ, ସେମିତି ହୁଏନି। ଆପଣମାନେ ବହୁତ ତାଙ୍କୁ ଚିନ୍ତା କରିବେ ଧୈର୍ଯ୍ୟର ସହିତ ଆପଣ ଯାହାକୁ ବର୍ତ୍ତମାନ ଓଡ଼ିଶାର ଏବଂ ବିଶ୍ୱର ଗୋଟେ କେନ୍ଦ୍ର ସେ କେନ୍ଦ୍ରବିନ୍ଦୁ ଭିତରେ ଆପଣ ଯାଇ ମିଶୁଛନ୍ତି ସେତେବେଳେ ଆପଣ କେତେ ଧୈର୍ଯ୍ୟର ସହିତ ଆପଣଙ୍କୁ ଦେବେ। ତାପରେ ଆସେ ସବା ଶେଷ ସ୍ତର ଇତିହାସ, ଆପଣ ଆଜି ଯେଉଁଟା କଲେ ହଜାର ବର୍ଷ ପର୍ଯ୍ୟନ୍ତ ସେ ବିଧିରେ ଚିରସ୍ଥାୟୀ ହେବ ଏବଂ ଇତିହାସ ଏ ଇତିହାସ ହେଲା ବେଳକୁ ଆପଣଙ୍କ ପଛ ଇତିହାସକୁ ବର୍ତ୍ତମାନ ସହିତ ଏବଂ ଭବିଷ୍ୟତରେ ଯିଏ ଇତିହାସ ହେବାକୁ ଯାଉଛି ତା ସହିତ ଯୋଡ଼ିକରି ତାକୁ କୁହାଯାଏ ସନ୍ଦର୍ଭ। ଏବେ ଇଂରେଜୀ ତାକୁ ଯେଉଁ କହିଲେ ଡିସ୍କୋର୍ସ, ସନ୍ଦର୍ଭ ଗୋଟେ ମହାସନ୍ଦର୍ଭ ମହାବନ୍ଧନ ତିଆରି କରାଯାଏ, ସେ ବନ୍ଧନ ପଛରେ ଇତିହାସ ବି ଏଇ ଇତିହାସ ବର୍ତ୍ତମାନ ଆମକୁ ଖୋଜିବାକୁ ପଡ଼ିବ। ଏଇ ଯେଉଁ ପାଞ୍ଚଟି ସ୍ତର ଆସିଲି, ମୁଁ ଚାରୋଟି ସ୍ତର ପର୍ଯ୍ୟନ୍ତ ଶେଷ ସ୍ତର କହିଲି, ଆପଣ ଯଦି ଆକୁ ଗୋଟେ ଜଗନ୍ନାଥ ସଂସ୍କୃତିର ମହାପରମ୍ପରା ସହିତ ସମ୍ପୃକ୍ତ କରିବେ ତେଣୁ ଆପଣଙ୍କୁ ବହୁତ କିଛି ଧୈର୍ଯ୍ୟ ଶକ୍ତି ଜ୍ଞାନ ଏବଂ ଅନ୍ୟ ମଣିଷମାନଙ୍କୁ ନେବା ଅନ୍ୟ ଅଞ୍ଚଳର ଲୋକମାନଙ୍କ ମନରେ ବିଶ୍ୱାସ ସ୍ଥାପନ କରିବା, ଅନେକ ଟାଇ କରିବେ ଅନେକ ପ୍ରତିବାଦ କରିବେ
ଅନ୍ୟକୁ କହିବେ ଆମ ଅଞ୍ଚଳକୁ ଦିଅ, ତ ବର୍ତ୍ତମାନ ତ ସେଗୁଡ଼ାକ ବେଶୀ ଘଟିଲାନି ନା। ବର୍ତ୍ତମାନ ଜଣେ ଯଦି ଚାଲିଯାଉଛି ଆଉ 10 ଜଣ ଘେରି ଯାଉଛନ୍ତି, 100 ଜଣ ଘେରି ଯାଉଛନ୍ତି। ସେତେବେଳେ ଏମିତି ଘେରା ଯାଉନଥିଲା। ରାଜା ମନ୍ତ୍ରୀ ଏବଂ ଗୁରୁ ପୁରୋହିତ ଯେଉଁଟା ରାଜି ହେଉଥିଲା, ଶଙ୍କରାଚାର୍ଯ୍ୟ ଯେଉଁଟା ରାଜି ହେଉଥିଲା ହେଇଯାଉଥିଲା। ଏବେ ଶଙ୍କରାଚାର୍ଯ୍ୟ କହିଲେ ମଧ୍ୟ ବି ଶୁଣାଯିବ କି ନାହିଁ ଆପଣମାନେ ଭଲ ଭାବରେ ଜାଣିଥିବେ। ତାହେଲେ ବର୍ତ୍ତମାନ ଆସ ଆମେ ମାଧବ ସଂସ୍କୃତିକୁ ଆଣିଲା ବେଳକୁ ଆମକୁ ଇତିହାସକୁ ଦେଖିବାକୁ ପଡ଼ିବ। ଆପଣମାନେ ଖୁବ୍ ଖୋଜିକିରି ଆଣିବେ ସାର୍ ଯେଉଁଟା କହୁଥିଲେ, ଓଡ଼ିଶାରେ ଜଗନ୍ନାଥ କେତେବେଳେ ଆସିଲେ, ସତୀ କେତେବେଳେ ଆସିଲେ, କିଏ କ'ଣ ଆସିଲେ, ଗୋଟେ ଛୋଟ ଇତିହାସ, ବିରାଟ ବ୍ୟାପକ ଦେବେନି। ଅନେକ ଖୋଜିବେ, ତାକୁ ସାରାଂଶ କରିବେ, ଅନେକ ଆଣିବେ, ହଜାର ଦରକାର ପଡ଼ିଲେ ହଜାର ପୃଷ୍ଠାର ବହି କରିଦେବେ। କିନ୍ତୁ ଆପଣ 50 ଧାଡ଼ିରେ କିମ୍ବା 100 ଗୋଟିଏ ପୃଷ୍ଠାରେ ବୁଝେଇବା ପାଇଁ ମଧ୍ୟ ସାରାଂଶୀକରଣ କରିପାରୁଥିବେ। ତେଣୁ ଆପଣଙ୍କୁ ଦେଖାଇବାକୁ ପଡ଼ିବ ଯେ ଅଶୋକଙ୍କ ପୂର୍ବରୁ ଏଠି କ'ଣ ପୂଜା ହେଉଥିଲା ଓଡ଼ିଶାରେ। ଜିନାସନ ଖାରବେଳ ଯାହାକୁ ଆଣିଲେ ସିଏ ଆମ ମାଧବ କି? ମାଧବ କେତେ ପ୍ରକାର ଓଡ଼ିଶାରେ ଅଛନ୍ତି, ଦ୍ୱାଦଶ ମାଧବ କହିଲେ, କିନ୍ତୁ ଆପଣଙ୍କୁ ମୁଁ କହୁଛି ଏଇ ପ୍ରାଚୀ ଉପତ୍ୟକାରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିରୀକୃତ ହୋଇକରି ଚର୍ଚ୍ଚିତ ପୂଜା ହେଉଛନ୍ତି, ଗୋଟେ ଅର୍ଚିତ ଗୋଟେ ଚର୍ଚ୍ଚିତ। ଅର୍ଚ୍ଚ ଦେବତା ଯେ ପୂଜା ହୁଅନ୍ତି, ସେ ଅର୍ଚ୍ଚ ଦେବତା ଭାବରେ ବିଭିନ୍ନ ମନ୍ଦିରରେ 52 ଗୋଟି ମାଧବ ଅଛନ୍ତି ଅତି କମ୍ରେ, ଅଧିକା ଆପଣଙ୍କର ମୋର ଯେତିକି ଇଏ, ବାକି ବେଢ଼ାରେ ଅପୂଜିତ ହୋଇକରି ମଧ୍ୟ ମାଧବ ଅନ୍ୟ ଅନ୍ୟ ମନ୍ଦିରରେ ରହିଛନ୍ତି। ସେମାନଙ୍କ ସଂଖ୍ୟା ପ୍ରାୟ 120 ଅଧିକ ମୂର୍ତ୍ତି, ସମସ୍ତଙ୍କ ମୂର୍ତ୍ତିକୁ ଯଦି ମିଶାଇଦେବ 24 ପ୍ରକାର ମୂର୍ତ୍ତି ପ୍ରାଚୀ ବେଲ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ 24 ପ୍ରକାର ମାଧବ ମୂର୍ତ୍ତି ହେଇଛି। ଅନିଲ ଧୀର ବୋଧେ ଆହୁରି ଅଧିକା କହିବେ, ମୁଁ ତ ବିଜୟଙ୍କ ପାଖରେ ମୁଁ କୃତଜ୍ଞ ଯେ ସେ ହଠାତ୍ ଗୋଟେ କହିଲେ ମୁଁ ଏ କଥା ଚିନ୍ତା କରିନଥିଲି। ମୁଁ ଏଇ 3-4 ଦିନ ଭିତରେ ବିଭିନ୍ନ ଜାଗାରୁ ଯାହା ସଂଗ୍ରହ କରିଛି ଯାଇଛି, ଏତିକ ଆସିଛି। ତେଣୁ ଏତିକ ଆସିଲା ପରକୁ ଦେଖିବା, ମୁଁ ଗୋଟେ ଇତିହାସରୁ ଗୋଟିଏ ଜିନିଷ ପାଇଲି ଆପଣଙ୍କର, ଗୋଟେ ଅଛି କାର୍ପସ୍ ଇନ୍ସ୍ପିରେସନ୍ ଅଫ୍ ଏଣ୍ଡିକରମ୍ ଭଲ୍ୟୁମ୍ ଥାଏ। ଏଇଟା ହେଉଛି 1911 ମସିହାରେ ଇଂରେଜମାନେ ମାଡ୍ରାସ୍ ଇଏରେ, ବର୍ତ୍ତମାନ ସେଇଟା ସଞ୍ଚିତ ହୋଇକି ରହିଛି, ଗେଜେଟ୍ରେ ବାହାରିଛି, ସେ ସ୍କ୍ରିପ୍ଟଟା ଅଛି ସେଇଠି ଅଛି। ଗୁପ୍ତ ଶାସକ ଓଡ଼ିଶାରେ ଜଣେ ମାଧବ ଗୁପ୍ତ ଥିଲେ, 7ମ ଶତାବ୍ଦୀ କହିଲେ 601-618 ମସିହା ପର୍ଯ୍ୟନ୍ତ, ଏ ସରି 590-618 ମସିହା ପର୍ଯ୍ୟନ୍ତ। ଏଇ ମାଧବ ଗୁପ୍ତଙ୍କ ସମୟରେ ସେ ନିଜକୁ ମାଧବ ଚକ୍ରୀ ମାଧବ ଭାବରେ, ଚକ୍ରୀ ମାଧବ ସେବକ ଭାବରେ, ତା ସେବକ ଶବ୍ଦ ତ ଆସିନଥିଲା, ସେ କହୁଥିଲେ ଯେ ମୁଁ ଚକ୍ରୀ ମାଧବଙ୍କର ଭକ୍ତ, ଚକ୍ରଧର ମାଧବ। ତାହା ପୂର୍ବରୁ ମାଧବ ଶବ୍ଦ ଓଡ଼ିଶାରେ କୌଣସି ଜାଗାରେ ମିଳୁନାହିଁ। କିନ୍ତୁ କୃଷ୍ଣ ବାସୁଦେବ, ଶଙ୍କର ସାହେ ଯେଉଁଟା କହୁଥିଲେ ଶଙ୍କର୍ଷଣ ବାସୁଦେବ, ଶଙ୍କର୍ଷଣ ବାସୁଦେବ ଆମକୁ ସୁଯୋଗ ଦେଇଥିଲା ଭୈମଙ୍କର ସମୟରେ ଶୈବ ଧର୍ମ ଆଣିବା ପାଇଁ। କୃଷ୍ଣ ବାସୁଦେବ ଆମକୁ ଗୋପାଳ ଉପାସନା, ଆମର ରାଧାକୃଷ୍ଣ ନୁହନ୍ତି, ଆମର ହେଉଛନ୍ତି ଗୋପାଳ ବଲ୍ଲଭ, ଆଣ୍ଠୁଆ ଗୋପାଳ ଧର ଆମକୁ ଆମର ଗୋପୀନାଥ। ତେଣୁ ଏଇ ଯେଉଁ ଆମର କୃଷ୍ଣ ବାସୁଦେବରୁ କୃଷ୍ଣ ଆସିଲେ ଜଗନ୍ନାଥ, ଶଙ୍କର୍ଷଣ ବାସୁଦେବରୁ ଆସିଲେ ଶଙ୍କର୍ଷଣ, ଏ ମାଧବ କେଉଁଠି ମଝିରେ ଆସିଲେ? ଓଡ଼ିଶାରେ ଜଗନ୍ନାଥଙ୍କର 3 ମୂର୍ତ୍ତିର ଐତିହାସିକ ପ୍ରମାଣ, ଭାବ ପ୍ରମାଣ ଚାଲି 3 ମୂର୍ତ୍ତିକୁ ଓଡ଼ିଶାରେ ପ୍ରାୟତଃ ଆମେ ଦେଖୁଛୁ 8ମ ଶତାବ୍ଦୀ ବେଳକୁ। ଆଶା କରାଯାଉଛି 8ମ ଶତାବ୍ଦୀ ବେଳକୁ ତ୍ରିମୂର୍ତ୍ତି ତତ୍ତ୍ୱ ଆସିଲାଣି, କିନ୍ତୁ ସେ କେଉଁ ଭାବରେ ରହିଛନ୍ତି ଜଣାପଡ଼ୁନି। କିନ୍ତୁ ବିଭିନ୍ନ ସଂସ୍କୃତ ପୁରାଣ ଏସବୁରେ 3 ମୂର୍ତ୍ତିକୁ ବର୍ଣ୍ଣନା କରାଯାଉଛି। ବେଳେବେଳେ ମଧ୍ୟ ଏକନଂସା ସୁଭଦ୍ରାଙ୍କ ନାଁ କିଛି ନାହିଁ, ସୁଭଦ୍ରାଙ୍କ ନାଁ ହେଉଛି ଏକନଂସା ଦୁର୍ଗା। ଆଜିକା ସାର କହୁଥିଲେ ଗୋଟେ ହାତ ଏପଟେ ଗୋଟେ ହାତ ଏପଟେ, ସେ ଶକ୍ତି ଭାବରେ ଆସିଥିଲେ, ଶୈବ ଧର୍ମ ବୈଷ୍ଣବ ଧର୍ମର ମିଶ୍ରଣ ସମୟରେ ଆସିଲା। ଏଇ ଚକ୍ର ମାଧବ ସମୟରେ ଶୈବ ଧର୍ମ ଏବଂ ବୈଷ୍ଣବ ଧର୍ମର ମିଶ୍ରଣ ଆରମ୍ଭ ହେବାର ଯୋଗଦାନ ହେଲା, କିନ୍ତୁ ବୌଦ୍ଧ ଧର୍ମ ମିଶିନଥିଲେ, ବୌଦ୍ଧ ଧର୍ମ ମିଶିନଥିଲେ। ବୌଦ୍ଧ ଧର୍ମ ମିଶିଲେ ସାର ଏଇ ଆମର ଆଲୋଚନା କରୁଥିଲୁ ମହାଦାନରୁ, ଯେଉଁଟା ଆମର ଏଠି ବଜ୍ରଦାନ ସହଜଦାନ ଆସିଲା ଓଡ଼ିଆ ପିଠରେ, ସେଇଠୁ ସ୍ତମ୍ଭେଶ୍ୱରୀ ଏକନାଶ ଆସିକିରି ଶାକ୍ତ ଧର୍ମର ଡେଭଲପମେଣ୍ଟ କରୁଥିଲା, ଏବଂ ସେ ମଧ୍ୟ ଜଗନ୍ନାଥଙ୍କ ସହିତ ଆସୁଛି। ଏଠି ମାଧବ ଆସିଲେ ପରେ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଓଡ଼ିଶାରେ ଏକକ ମାଧବ ଥିଲେ ପୂଜା। ଜିନାସନ ଗୋଟିଏ, ଜିନାସନ ପୂର୍ବରୁ କି ପରେ ଯେଉଁ ନୀଳମାଧବ କୁହାଯାଉଛି, ତା ଅନେକ ପ୍ରମାଣ କଲେନି ଯେ ଶୈଳବ ରାଜତ୍ୱ ଚାଲିଥିଲା 6ଥ ଶତାବ୍ଦୀରେ 7ମ ଶତାବ୍ଦୀରେ, କେଉଁଠି ନା ଆମର ହେଉଛନ୍ତି ମହେନ୍ଦ୍ରଗିରି
বা বর্তমানের গঞ্জাম অঞ্চল দক্ষিণ ওড়িশা, দক্ষিণ ওড়িশার বিষ্ণু উপাসনা মাধব উপাসনা লা গোপীনাথ উপাসনা সেঠু আসলা সেঠু পুঁ কোটু হল না প্রকৃতি মনে রক্ষিথা বৈষ্ণব ধর্ম মঙ্গলার আসেনি কি উত্তর ভারতের আসে অলুয়ার পুঁতিতে পশ্চিম ওড়িশা দক্ষিণ ওড়িশা আসিছে তেমন সেতবে ওড়িশার যে বৈষ্ণব লে সে জগন্নাথ সি কম সেটি আসি না আদৌ ইয়ে মানে আপনার তো সুদর্শন আয়ে পছরে বসলে দ্বাদশ মশিয়া পরে দ্বাদশ মশিয়া যে এটিকে আসি না আপনার সুদর্শন দেখা পড়ব কৃষ্ণ বাসুদেব কৃষ্ণ আসলে কি শঙ্কর্ষণ বাসুদেব শঙ্কর্ষণ বাসুদেব আসি ওড়িশার কৃষ্ণমূর্তি সব মুগুনি পথরের নহিকি ধরা পথরের তেমন নিশ্চিন্ত ভাবে কৃষ্ণ বাসুদেব চক্রী বাসুদেব মাধব বাসুদেব পূজার আমার আসুচি এবং এই মাধব উপাসনা এই সময় আসুচি গোটে মিলা সপ্তম শতাব্দী বেড়ক মাধব উপাসনা হচ্ছে যেত শৈব ধর্ম উপাসনা বিশেষ হয়ে বিরজা কেন্দ্র করে সাত ধর্ম আসুচি কিন্তু আপনার দেখবে ব্রাহ্মণী নই কূল গোটে বিরাট বিষ্ণুকর মূর্তি অছি স্যার সেটা দেখি তালচার আড়ে গেলে সেত সে একক মূর্তি এবং সেই মূর্তি তত্ত্ব সহ দেখবে বর্তমানে আপনার ইয়ে মূর্তিকে দেখত সে শুই আকু যদি শুয়াই দেবে এই মূর্তিটি যদি শুয়াই দেবে সে যেমিটি মুকুট পিঠে ছিড়া হয়েছে ঠিক সেমি দেখা সে ফটো গুড়ি আনিক আমি দেখবে তেমন আমার নিশ্চিত গোটে মাধব উপাসনা লা কিন্তু এই মাধব উপাসনা প্রাচী সভ্যতা আসলা কেবে প্রাচী নদী এবার সার কুলে ত্রিশূড়িয়া পাখু সৃষ্টি হয়েছি প্রাচীন মহানদীর জগন্নাথ মন্দির পূর্বর আপনার গোটে মাধব মন্দির রয়েছে গোটে পটে শিব পূজা পাওয়া গোটে পটে নীলমাধব মনে রক কন্টিল নীলমাধব কিংবা বিশ্ববসু চর্চিত মহেন্দ্র পর্বত অথবা নীলগির নীলমাধব অপেক্ষা আমি যদি দেখবা সেটি মাধব উপাসনা আহ প্রচুর প্রাচীন সেটি গোটে অছি সপ্তম ষষ্ঠ শতাব্দীর আপনার বৌদ্ধ পাখে দুইটা মন্দির রয়েছে কোণ জটুগড়া না কি গড়া গোটে সেটি নীলমাধব উপাসনা হচ্ছে এবং বড় জিনিস হচ্ছে নীলমাধব পাখে ভোগ সরিলে অর্চনা সরিলে দ্বীপ সরিলে তাঁকরি দ্বীপ আসিকি শিবঙ্ পাখে আসে অর্থাৎ সে সময় মাধব উপাসনা ওড়িশার জাতীয় রাজকীয় উপাসনা হয়ে যাই এবং মনে রক সে সময় কটক পুরী বালেশ্বর আমে অঞ্চল কিছু নাধান্য পাই সোনপুর সোনপুর লা সোমবশী মানকর রাজধানী এবং সেসবর বলিষ্ঠ রাজ্য ওড়িশার যে ওড্র কঙ্গদ তোষাড়ি কলিঙ্গ উৎকল এই যে ছ ভাগর ওড়িশা লা সে সময় প্রাচীন ওড্র বিষয় হর্ষবর্ধন সময় হুইঞ্চ আসলা বেড়ে সেতবে প্রাধান্য পাই সোনপুর সোনপুরে রই জন্মেজয় প্রথম যজাতি যে যাজপুর আসলে এবং বিরজা স্থাপন করা গলা বেড়ে তা পূর্ব দেখলে গুপ্তবংশী মানে আসিক শাসন করেদিয়েছেন ইয়ে এ যে যজাতি এ যজাতি নুহতি আমার সোনবংশী যজাতি ইয়ে যজাতি হচ্ছেন মাঠরবংশী যজাতি পঞ্চম শতাব্দীর তেমন সি যেত আসলে সেতবে সে মাধব উপাসনা ধরিক আসছেন বলে বিশ্বাস করা হচ্ছে সেতবে পর্যন্ত সোনপুর পর্যন্ত সে রয়েছেন আগুক আসি না হৈমকর বংশর মহারাণী তাঁর না হচ্ছে পৃথ্বী মহাদেবী এবং আউ জনক না ঝিও তো হ্যাঁ ঝিও যাঙ্কর ভাই হচ্ছেন যজাতি আমার যে লিঙ্গরাজ মন্দিরের প্রতিষ্ঠা কলে যে কি ছত্রিশ পটল যাঙ্কর না হচ্ছে প্রকৃতির মহাশিবগুপ্ত দ্বিতীয় পরবর্তী কালে শঙ্করাচার্য তাঁকু গলে যজাতি পুড়ি প্রশ্ন এটি দ্বন্দ্ব রয়েছে এপর্যন্ত সমাধান হয়নি ইয়ে শঙ্করাচার্য প্রকৃত শঙ্করাচার্য না পঞ্চম শতাব্দীরে আসি বিরজাঙ্ক সময় গুপ্ত বংশের যে শঙ্কর